ଗୁରୁମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଶିଶୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଯାହାକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛେ। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପାରାଣୀ ଥିଲା। ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ଭିତରେ ଭାରତର ଉଜ୍ଜଳ ଭବିଷ୍ୟତକୁ ଦେଖିପାରୁଥିଲେ, କାରଣ ଆଜିର ଶିଶୁ ହିଁ କାଲିର ଭବିଷ୍ୟତ। ସେ କହୁଥିଲେ, ଆମେ ବର୍ତ୍ତମାନର ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ଉଚିତ ମାର୍ଗରେ ଗଢ଼ି ତୋଳିଲେ ଏକ ସୁନ୍ଦର ଭାରତର ଗଠନ ହୋଇପାରିବ। ସେଥିପାଇଁ ସେ ତାଙ୍କ ଜନ୍ମ ଦିବସଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କ ପରାମର୍ଶ ଅନୁଯାୟୀ 1959 ମସିହା ଠାରୁ ନଭେମ୍ବର 14 ତାରିଖକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଆସୁଛେ। ଶିଶୁମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ଦୀର୍ଘ 17 ବର୍ଷ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ସହିତ 1964 ମସିହା ମେ ମାସ 27 ତାରିଖରେ ନେହେରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।